ଫଟୋ ଉଠଉଛି ଜାଣିପାରୁନି ଶୁଣୁ ଠିକଟା କହୁଛି ତ ଶୁଣୁ ଗାଡ଼ିରେ ବ ଠିକଟା କରୁ ବା ଗୋଡ଼ ବୁଲେଇ ଦେ ହାତ ଯୋଡ଼ ନମସ୍କାର ହ ଜୟ ଜଗନ୍ନାଥ ଗ ସେମିତି କଣ ଏମିତି ମୁଁ ଯେମିତି କରିବି ମୁଁ କରିବି ତୁ କରୁନୁ ମୁଁ କରିଛି ତୁ କରୁନୁ ଆଇ ସେଇଠି ରଖନ୍ତି ବାପା ଆଡ଼ୁ କଣ ନମ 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 ହାତ ଯୋଡ଼ ହାତ ଯୋଡ଼ ଉପରେ ଟେକ୍ ଏମିତି ନମ ସେଇଠି ବାବୁଲ ତୁ କ'ଣ ହବୁ କ'ଣ ହବୁ ନାକରୁ ଖସିଗଲା ତ ଫାଟ ଲୋକ ଛଡ଼ା କଲୁ ନବୀନ ପାଖକୁ ଛଡ଼ା ହବ ଆସିବୁ ଯେ ଅନା ଏଡ଼େ ଡାକିରେ ଏଡ଼େ ଡାକିରେ ହାତରେ ହାତ ମାନା ମୁହଁରେ ମୁହଁ ବନ୍ଧା ଅଛି ମୁହଁରେ ହାତ ମାରିବ ନାହିଁ ନାଇଁ ପାଟି ଖୋଲା ରଖିବନି ଆଉ କ'ଣ କରିବ ହାତ ଧୋଇ ଖାଇବ ହାତ ଧୋଇ ଖାଇବ ତ ହଁ ହାତ ଦଉଛି ସାବୁନ ମାରି ହାତ ଦଉଛୁ